ମହାନ ସାଧକ ସିଏ ହିମାଳୟରେ ବସିଥିଲେ ନାଇଁ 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 ସବୁ ନାରୀ କ'ଣ ସମାନ ଆମ ଏ ଝିଅଟି କ'ଣ ନାରୀ ନୁହଁ ୟାର କେଡ଼େ ଆଦର୍ଶ ଅଛି ଲାଫିଂ ଫେସ୍ ସେ କେବେ ହସେ ଦେଖିଛ ଯାଇକି ତାଙ୍କୁ ତେଣୁ ଯେଉଁମାନେ ଭଦ୍ର ମହିଳା ଶିକ୍ଷିତ ପରିବାର ଜନ୍ମ ସେମାନେ କେବେ ଅଭଦ୍ରା ବି କରିବେନି ଆଉ ଜନସାଧାରଣ କେବେ ଅସମ୍ମାନ ଆମେ ଝିଅକୁ କେବେ ଅସମ୍ମାନ କରିବୁ ମରିଗଲେ ବି କରିବୁନି ଯଦି ତାକୁ ଟିକେ କଦର୍ଯ୍ୟ ଆଖିରେ କିଏ ଦେଖିବ ତା ଆଖି ତାଣିଦେବୁ ଆମେ ଆମ ଭଉଣୀ ସେ ଆରେ ଏଇ ମାଟିର ଲୋକ ଆମେ ଆମର ଶୁଣ ଗୋଟେ କେଉଁଟୁଣୀ କେଉଁଠାର ଧଉଳି ତଳେ ଗାଧେଇକି ଯାଉଥିଲା ଦୟାରେ ଓହ୍ଲେଇଲା ଅଛ ଜବରଦସ୍ତ ସେ ସ୍ତ୍ରୀକି ଧରିଲା କହିଲା ମୁଁ ବାହାବି ଆମ ଲୋକମାନେ କହିଲେ ଇଏ କ'ଣ ତେବେ କ'ଣ ଆସିବେ ମା ବାବୁ ଆମ ଭଉଣୀକି ଜବରଦସ୍ତ ଧରିଲଣି ନା କ'ଣ ହେଲା ବେ ଯୁଦ୍ଧ ହେଲା ଲକ୍ଷେ ଲୋକ ମରିଥିଲେ ଗୋଟେ ଭଉଣୀ ପାଇଁ ଆମର ବହୁତ କ୍ଷତି ହେଉଛି ବହୁତ ଡ୍ୟାମେଜ୍ ହେଉଛି ନା କଂଗ୍ରେସ ଭବନକୁ ଆମେ ମାନେ ମନ୍ଦିର ଭାବୁ ନେହୁରୁ ପରିବାରକୁ ମୁଁ ଦେବତା ଭାବେ ଆଜି ବି ମୁଁ କଂଗ୍ରେସକୁ ଭବନକୁ ଦେବୀ ମନ୍ଦିର ବୋଲି ଭାବୁଛି କଂଗ୍ରେସର ସମ୍ମାନ କେଉଁଠି କ୍ଷତି କରିବାକୁ ଦେଇନି ମୋ ଭଳିଆ ନିରୀହ ଲୋକକୁ ନିଷ୍ଠାପର ଲୋକକୁ ସେ 6 ବର୍ଷ ପାଇଁ କାଢ଼ିଦେଇଛି ମୁଁ ବାହାରେ କଂଗ୍ରେସରୁ ତଡ଼ା ଖାଇଛି ମୁଁ କ'ଣ ଯାଇ ଉଠେଇ ମୁଁ ତ ଉଠେଇ ସାନ୍ତାଣି ସେଇଦିନ ସେଇ ମୁହୂର୍ତ୍ତରେ ତାଲାକୁ ଭାଙ୍ଗେଇ ନୂଆ ତାଲା ପକେଇ ଲିଡରମାନଙ୍କୁ ଡାକି ସମର୍ଥନ ଦେଇ ସାନ୍ତାଣି ତା ଭିତରେ ବେଳେ ମୋତେ କାଢ଼ିଦେଇଛନ୍ତି ମୁଁ କିଏ ମିନିମମ୍ ମେମ୍ବରଟିଏ ନାହିଁ ଅନ୍ୟାୟ କରିଛନ୍ତି ମୋ ପ୍ରତି ମୁଁ ଦୋଷ କରିନି 57 ବର୍ଷ କଂଗ୍ରେସ କାମ କରିଛି ପଣ୍ଡିତ ନେହେରୁଙ୍କୁ ଆଣିବା ପାଇଁ ଠୁ ଆରମ୍ଭ କରି ଏ ଯେଉଁ ଖଗଳେ ଏବଂ ଅଜୟ କୁମାରଙ୍କୁ ରିସିଭ୍ ବି କରିଛି ମୋ ପୁଅକୁ ନବୀନ ପଟ୍ଟନାୟକ ଟିକେଟ୍ ଦେଲା MP ଟିକେଟ୍ ତୁମେ ମୋତେ କାଢ଼ିଦେବ ମୋ ପ୍ରତି ଅନ୍ୟାୟ କରିଛନ୍ତି ଏତେ ସମୟ ତାଲା ପଡ଼ିଥାନ୍ତା କଂଗ୍ରେସ ମନ୍ଦିର ସମୟକୁ ଅପେକ୍ଷା କର ବିରୋଧମାନଙ୍କ ଅବହେଳା 3 ଦିନ ହେଲି କଂଗ୍ରେସ ଅପେକ୍ଷା ତାଲା ପଡ଼ିଛି କ'ଣ କରୁଛନ୍ତି ନେତା ମାନେ କୁଆଡ଼େ ଗଲେ ସେ ନେତା କେଉଁଠି ଗଲେ କୁଆଡ଼େ ଯାଇଛନ୍ତି କଂଗ୍ରେସ ପ୍ରତି ଘୋର ଆଘାତ ଘୋର ନିନ୍ଦା ସାରା ଭାରତ ବର୍ଷରେ ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତ ଯୋଡ଼ ଜରିଆରେ କଂଗ୍ରେସ ବାଡ଼ି ଯାଉଛି ଅଥଚ ଓଡ଼ିଶାରେ ତାଲା ପଡ଼ୁଛି ଲଜ୍ଜା ଘୋର ଲଜ୍ଜା ତୁରନ୍ତ AICC ହସ୍ତକ୍ଷେପ କରନ୍ତୁ ଏବଂ ପୋଲିସ ଷ୍ଟେପ୍ ନିଅନ୍ତୁ କାହିଁକି ତାଲା ପଡ଼ିଛି କ'ଣ ପାଇଁ ତାଲା ପଡ଼ିଛି ଗୋଟେ ପବିତ୍ର କଂଗ୍ରେସ ମନ୍ଦିର ହ୍ୟାଲୋ +2 ଏକ୍ଜାମିନେଜ୍ IAS ଅଫିସର ହେବାକୁ ଚାହାନ୍ତି କି ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ +3 ଟିଚିଂ ସହ ବାଜିରାଓ IAS ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ କଲ୍ 9438782020